ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଅଲରାଉଣ୍ଡର ଟିଭି ଓଡ଼ିଆ। ମୁଁ ପ୍ରଦୀପ ଆଜି ଆପଣମାନଙ୍କୁ କିଛି ଧାରଣା ଦେବି ଯେ ଗୀତା ବିଷୟରେ, ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟ, ତାର ପ୍ରଥମ ଅଧ୍ୟାୟ ବିଷୟରେ। ଧାରଣା ଦେବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଗୀତା କ'ଣ ଅଟେ। ତେବେ ଆସନ୍ତୁ ଜାଣିବା ଗୀତା କ'ଣ। ଗୀତା ହେଉଛି ଅର୍ଜୁନ ଓ ଶ୍ରୀକୃଷ୍ଣ ଭଗବାନଙ୍କ ଭିତରେ ଦୈବୀ ସଂଯୋଗର ଗାଥା। 5000 ବର୍ଷ ପୂର୍ବେ ଏହି ସମ୍ବାଦ କୁରୁକ୍ଷେତ୍ର ନାମରେ ଆରମ୍ଭ ହୋଇଥିଲା। ତେଣୁ ଗୀତାର ବିଶେଷ ହେଉଛି ଭଗବାନ ଶ୍ରୀକୃଷ୍ଣ। ଗୀତାରେ ରହିଛି ସମସ୍ତ ପ୍ରଶ୍ନର ଉତ୍ତର, ଯାହା ହେଉଛି ଯେମିତିକି ଆମେ କିଏ, ଭଗବାନ କିଏ, ଆମକୁ କଷ୍ଟ କାହିଁକି ହୁଏ, କ'ଣ ପୁନର୍ଜନ୍ମ ସତରେ ରହିଛି, ଆମ ଆଉ ଅନ୍ୟ ଗ୍ରହରେ କ'ଣ ଜୀବନ ରହିଛି। ଏହିସବୁ ପ୍ରଶ୍ନ ଉତ୍ତର ଆମକୁ ଏହି ଗୀତାରୁ ମିଳିଥାଏ। କଥାରେ ରହିଛି, "ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା।" ତେଣୁ ଗୀତାକୁ ପଢ଼ିବା ଆମ ନିତାନ୍ତ ଜରୁରୀ। ତେଣୁ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ, ଗୀତା, ଗୀତାର ପ୍ରଥମ ଅଧ୍ୟାୟ, ଗୀତା ମାହାତ୍ମ୍ୟ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟ, ପ୍ରଥମ ଅଧ୍ୟାୟ, ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଅର୍ଥାତ୍ ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ଯୁଦ୍ଧ ଇଚ୍ଛା କରି ମୋର ପୁତ୍ରମାନେ ଓ ପଣ୍ଡୁପୁତ୍ରମାନେ ଏକତ୍ର ହୋଇଥିଲେ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋତେ କୁହ, ସେଠାରେ ସେମାନେ କ'ଣ କଲେ? ଏହା ହେଉଛି ପ୍ରଥମ ଶ୍ଲୋକ, ଅର୍ଥାତ୍ 1 ନମ୍ବର ଶ୍ଲୋକର ଅର୍ଥ। ଏବେ ଜାଣିବା ଦ୍ୱିତୀୟ ଶ୍ଲୋକର ଅର୍ଥ। ଶ୍ଲୋକ, ଦୃଷ୍ଟ୍ୱା ତୁ ପାଣ୍ଡବାନାନୀକମ୍ ବ୍ୟୁହଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ବ୍ରବୀତ୍। ଅର୍ଥାତ୍ ଧୃତରାଷ୍ଟ୍ରଙ୍କ କଥା ଶୁଣି ସଞ୍ଜୟ କହିଲେ, ହେ ରାଜନ, ପାଣ୍ଡବଙ୍କର କ'ଣ କୌଶଳ ପ୍ରଦର୍ଶନ କରି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣକୁ ବିନୟ ସହକାରେ କହିପାରିବେ? ଏହା ଥିଲା ଶ୍ଲୋକ ଦ୍ୱିତୀୟର ଅର୍ଥ। ତେଣୁ ଆସନ୍ତୁ ଜାଣିବା ଶ୍ଲୋକ ତୃତୀୟ ନମ୍ବରର ଅର୍ଥ। ଶ୍ଲୋକ ତୃତୀୟ, ପଶ୍ୟତାಂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହିତୀಂ ଚମୁಂ ବ୍ୟୁହଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ତେବେ ଜାଣିବା, ଅର୍ଥାତ୍ ଗୁରୁଦ୍ରୋଣକୁ ବିନୟ ସହକାରେ କହିଲେ ଯେ ଭୋ ଗୁରୁଦେବ, ପାଣ୍ଡବଙ୍କ ବ୍ୟୁହ ଦ୍ରୁପଦ ପୁତ୍ର ଦ୍ୱାରା କିପରି ଅଭେଦ୍ୟ ଭାବରେ ସଜ୍ଜିତ ହୋଇଛି ଦେଖ। ଏହା ଥିଲା ଆଜିର ଶ୍ଲୋକର ପ୍ରଥମ ଅଧ୍ୟାୟର ତିନୋଟି ଶ୍ଲୋକର ଅର୍ଥ, ଶ୍ଲୋକ 1, ଶ୍ଲୋକ 2, ଶ୍ଲୋକ 3। ଏହା ଥିଲା ଆଜି ଆମର ପ୍ରଥମ ଭିଡ଼ିଓର। ପ୍ରଥମ ଭିଡ଼ିଓରେ ଆମେ ତିନିଟା ଶ୍ଲୋକ ମାତ୍ର ଛାଡ଼ିଛୁ। ତେଣୁ ଏମିତି ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାର ନାଁ ଅଲରାଉଣ୍ଡର ଟିଭି ଓଡ଼ିଆ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ ଏବଂ ଗୀତାର ଶ୍ଲୋକ ଆଉ ଗୀତାର ଶ୍ଲୋକର ଅର୍ଥ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଥାଏ, ତେଣୁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ।